ପବିତ୍ର ନବବର୍ଷ। ଏ ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବୀ କର୍ମୀମାନେ ସମସ୍ତେ ଆଜି ଏ ଅସହାୟିତ ଆଶ୍ରିତ ମନ୍ଦିରରେ ଭଗବାନଙ୍କ ପାଖରେ ପାଦଦେଶରେ ରହି ଆଶ୍ରିତ ହୋଇଥିବା ଭିକ୍ଷୁକମାନଙ୍କୁ ଗୋଟିଏ ଗୋଟିଏ ଶୀତବସ୍ତ୍ର ପ୍ରଦାନ କରୁଛନ୍ତି। ଆପଣମାନଙ୍କୁ ଏ ସ୍ପଷ୍ଟ ଭିଜୁଆଲ୍ ଦେଖାଉଛି, ଯାହା ମହାବିନାୟକ ଠାରେ ବସିଥିବା ମନ୍ଦିରର ପାଦଦେଶରେ ଆଶ୍ରିତମାନଙ୍କୁ ଆଜି ଶୀତବସ୍ତ୍ର ସମସ୍ତ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ। ଆପଣମାନଙ୍କୁ ଯାହାର ଭିଜୁଆଲଟି ମୁଁ ଦେଖାଉଛି, ଆଜି ଏ ବର୍ଷର ଆରମ୍ଭରେ ଏହି କାର୍ଯ୍ୟକ୍ରମ କରାହେଇଛି। ଆମେ ଟିକେ ଏଇ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଭାଇ, ଆଜି ଆପଣ ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଆଜି ହେଉଛି ନବବର୍ଷର ପ୍ରଥମ ଦିନ। ଆପଣଙ୍କର ଏଇ ପ୍ରୟାସ ଆଜି ଆମେ ଦେଖୁଛୁ, ଏ ଆର କ'ଣ ରହିଛି ଏଇ ମୁଁ କାରଣ? ସର୍ବପ୍ରଥମେ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଇଏ ହେଲା ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଉ ଦୀର୍ଘ 23 ବର୍ଷ ହେଲା ଏଭଳି କାର୍ଯ୍ୟ କରୁଛି, ଶୀତ ବସ୍ତ୍ର ବଣ୍ଟନ କରୁଛି ଏବଂ ଆଜି ଆମେ ପୁଣି ନୂଆ ବର୍ଷରୁ, ଇଂରାଜୀ ନୂତନ ବର୍ଷରୁ ଆର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ବର୍ଷ ସାରା ମଧ୍ୟ ଚାଲିବ। ଏବଂ ବୃକ୍ଷରୋପଣ, ଶୀତ ବସ୍ତ୍ର ବଣ୍ଟନ, ମେଡ଼ିସିନ୍ସ, ବହୁତ ବ୍ଲଡ଼ କ୍ୟାମ୍ପ, ବହୁତ କିଛି ଜିନିଷ ଅଛି। ତାହା ଏବେ ଆଜି ନୂଆ ବର୍ଷରୁ ଆମେ ପୁଣି ଆରମ୍ଭ କଲୁ ଏବଂ ମହାବିନାୟକକୁ ପ୍ରାର୍ଥନା କରୁଛୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତ ମେମ୍ବର ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଆଗେଇ ଚାଲୁ।